ଯୁଗେ ଯୁଗେ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗଲେ ପଛେ ଯାଉ ଯିବ ତୁମ୍ଭ ନାମ ସ୍ମରି, ଦୟା କର ଦୀନବନ୍ଧୁ ପ୍ରଭୁ ଦଇତାରି। ଜୟ ଜୟ ଜଗନ୍ନାଥ ନାମ ଶୁଭୁଥାଉ, ଏ ଦିନ ନାଥ ତବ ନାମ ଭଜୁଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ, ଜଗନ୍ନାଥ ଦାସ ଆକୁଳ ନିବେଦନ କରି ପ୍ରଭୁଙ୍କ ପାଖରେ ଶୋଇପଡ଼ିଛନ୍ତି ଏବଂ ତାହା ସ୍ୱୟଂ ନାରାୟଣ ଜାଣିପାରି ଜଗନ୍ନାଥ ଦାସଙ୍କ ଉପରେ ଅଭୟ ପାଦ ରଖିଲେ ଏବଂ କହିଲେ, ତୁମର ପୁରୁଷ ଅଙ୍ଗ ଦୂର ହୋଇଯାଉ, ତୁମର ନାରୀର ଅଙ୍ଗ ହେଉ। ପୁଣି ରାମଦାସ ଲେଖିଲେ, ଦାସେ ଯେ ନିଦ୍ରା ଯାଇଥିଲେ, ହେମନ୍ତ ସ୍ୱପନ ଦେଖିଲେ। ଉଠି ବସିଲେ ତତକ୍ଷଣ, ଚିନ୍ତିଣ କମଳା ରମଣ। ଦେଖିଲେ ପାଶେ କେହି ନାହିଁ, ବୋଇଲେ ବ୍ରହ୍ମାଣ୍ଡ ଗୋସାଇଁ। ଜଗନ୍ନାଥ ଦାସ ନିଦ୍ରାରେ ସ୍ୱପ୍ନ ଦେଖୁଛନ୍ତି ଯେ ମୁଁ ତ ହରିଙ୍କୁ ଭରସା କରିଛି ନା, ଉଦ୍ଧାର ମୋତେ ସେ କରିବେ। ଜଗନ୍ନାଥ ଦାସ ଉଠି ବସିଲେ ଏବଂ ହଠାତ୍ ଚିତ୍ତେ ଚିନ୍ତା କଲେ ଭଗବାନଙ୍କୁ ଏବଂ ଦେଖିଲେ ପାଖରେ କେହି ନାହାନ୍ତି। ଇଏ ନିଶ୍ଚୟ ବ୍ରହ୍ମାଣ୍ଡ ଗୋସାଇଁ। ପ୍ରତ୍ୟେକ ମୁହୂର୍ତ୍ତରେ ତୁମେ ମୋତେ ରାହା ଦେଇଛ ମହାପ୍ରଭୁ, ମୁଁ କାହିଁକି ବା ବାଟ ହୁଡ଼ିବି? ତୁମରି ନିର୍ଦ୍ଧାରିତ ପଥରେ ମୁଁ ଚାଲିଛି, ଚାଲୁଥିଲି, ଆଗକୁ ମଧ୍ୟ ଚାଲିବି। ଆଉ କ'ଣ ଘଟଣା ଘଟିଛି, ଚାଲନ୍ତୁ ଶ୍ରବଣ କରିବା। ନିଶ୍ଚେ କରୁଣା କରିଗଲେ, ମୋର ବିପଦ ଦେଖି ଭଲେ। ହେମନ୍ତ ବେଗ ହୋଇ କରି, ନିଜ ଦେହକୁ ଦେଲେ ଚାହିଁ। ଦେଖିଲା ସ୍ତ୍ରୀ ଦେହ ଗୋଟି, ହୋଇଣ ମୋହୁ ଅଛି ସୃଷ୍ଟି। ବିଚାର କଲା ମନେ ତାର, ଧନ୍ୟ ଜୀବନ ହେଲା ମୋର। ଜଗନ୍ନାଥ ଦାସ ଉଠିକି ବସିଛନ୍ତି ଏବଂ କହୁଛନ୍ତି, ପ୍ରଭୁ ଆସିଥିଲେ ସ୍ୱପ୍ନରେ, ସାଙ୍ଗେ ସାଙ୍ଗେ ପଳେଇଲେ, ନିହାତି ମୋତେ କୃପା କରିଥିବେ। ଏଇ କଥା ଭାବୁ ଭାବୁ ହଠାତ୍ ନିଜ ଦେହକୁ ଚାହିଁଦେଲେ ଏବଂ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ମୋର ଏ ନାରୀର ଅଙ୍ଗ, ମୁଁ ତ ପୁରୁଷ। ହେ ପ୍ରଭୁ, ତୁମେ ମୋତେ ଦୟା କରିଛ, ମୋତେ ନାରୀର ଅଙ୍ଗ ଦେଇଛ, ମୋର ପୁରୁଷ ଅଙ୍ଗ ଆଉ ନାହିଁ। ତେଣୁ ଆଜି ଦାସେ ଦେଖୁଛନ୍ତି ପ୍ରଭୁଙ୍କର ଏ ଦିବ୍ୟ କୃପାକୁ। ମୁଁ ଆଜି ପୁରୁଷରୁ ନାରୀ ହୋଇଯାଇଛି। ଭଗବାନ ଦୟା କରିଛନ୍ତି ମୋତେ। ଭାବଗ୍ରାହୀ ଆଜି ଭକ୍ତର ଡାକ ଶୁଣିଛନ୍ତି। ଭକତ ଭାବରେ ବନ୍ଧା ପରା ସିଏ, ଶୁଣିବେନି କିପରି? ପୁଣି ରାମଦାସ ଲେଖିଲେ, ଯେ ବଣ ପାଦ ପଦ୍ମ ଲାଗି, ଅହଲ୍ୟା ହେଲା ମୋକ୍ଷ ଭାଗି। ଯେଉଁ ଚରଣ ଲାଗି କରି, କୁବୁଜା ହୋଇଲା ସୁନ୍ଦରୀ। ଯେ ବଣ ପାଦ ପଦ୍ମ ଭଲେ, ଫଣିମଣିକୁ ଚିତ୍ର କଲେ। ଯେ ବଣ ପାଦ ପଦ୍ମ ବାରି, ଶଙ୍କର ମଉଳିରେ ଧରି। ଜଗନ୍ନାଥ ଦାସ କହୁଛନ୍ତି, ପ୍ରଭୁ ଆପଣଙ୍କ ପାଦ ସ୍ପର୍ଶ ପାଇ ଅହଲ୍ୟା ପଥରରୁ ନାରୀ ହେଲେ, ଅଭିଶାପରୁ ମୁକ୍ତି ପାଇଗଲେ। ଆଉ ଆପଣଙ୍କର କର ସ୍ପର୍ଶରେ କୁବୁଜା ସୁନ୍ଦରୀ ହୋଇଥିଲେ। କି କୁହୁକ ଅଛି ସେ ଅଙ୍ଗରେ! ଏମିତି ଏକ କୁହୁକ ଭରା ରଙ୍ଗ ତୁମେ ବିଶ୍ୱରେ ମାରିଦେଇଛ, ସବୁ କିଛି ବଦଳିଯାଏ। ବାସ୍ତବରେ ତୁମେ ମହାନ। ସେଇ ଅଙ୍ଗ ଲାଗି ଆଜି ମୁଁ ଦିବ୍ୟ ଶରୀରକୁ ପାଇଯାଇଛି। ଆପଣଙ୍କର ପାଦ ଯେଉଁ ଧାରା, ଯାହାକୁ ଭଗବାନ ଶଙ୍କର ନିଜ ମସ୍ତକରେ ଧାରଣ କରିଛନ୍ତି, ତେଣୁ ଆପଣ ତ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଆପଣଙ୍କ ପାଦ ସ୍ପର୍ଶରେ ଅହଲ୍ୟା, ଆପଣଙ୍କ ସ୍ପର୍ଶରେ କୁବୁଜା ସୁନ୍ଦରୀ ନାରୀ, ତେଣୁ ଆପଣଙ୍କ ପାଖରେ କ'ଣ ବା ଅସମ୍ଭବ? ପୁଣି ରାମଦାସ ଲେଖିଲେ, ସଂସାରେ ଗଙ୍ଗା ରୂପେ ବହି, ଅଶେଷ ପ୍ରାଣୀଙ୍କୁ ତାରଇ। ସେ ପାଦ ପଦ୍ମ ରାଜ ପାଇ, ପବିତ୍ର ହେଲି ଆଜ ମୁହିଁ। ଆଉ କାହାକୁ ମୋର ଡର, ମୋ ପ୍ରଭୁ ବଳେ ବଳିଆର। ଜଗନ୍ନାଥ ଦାସ କହୁଛନ୍ତି, ସଂସାରରେ ଗଙ୍ଗା ରୂପରେ ମୋ ପ୍ରଭୁ ବହୁଛନ୍ତି ଏବଂ ଅଶେଷ ପ୍ରାଣୀଙ୍କୁ ରକ୍ଷା କରୁଛନ୍ତି। ପ୍ରଭୁ ଆପଣଙ୍କ ପାଦ ପଦ୍ମ ସ୍ପର୍ଶ ପାଇ ଆଜି ମୁଁ ପବିତ୍ର ହୋଇଗଲି। ସ୍ୱୟଂ ନାରାୟଣଙ୍କୁ ଜଗନ୍ନାଥ ଦାସ କହୁଛନ୍ତି, ପ୍ରଭୁ, ମୋର ଆଉ କାହାକୁ ଡର ନାହିଁ। ମୋର ପ୍ରଭୁ ମୋ ପାଖରେ ଅଛନ୍ତି। ମୋ ପ୍ରଭୁଙ୍କ ବଳରେ ଆଜି ମୁଁ ବଳିଆର। ପୁଣି ରାମଦାସ ଲେଖିଲେ, ଏମନ୍ତ ବୋଲି ଅତି ତୋଷେ ମନ୍ଦିରୁ ବାହାରିଲେ ଦାସେ। ଭଜିଲେ ରାମ କୃଷ୍ଣ ହରି, ବୋଇଲେ ନାହିଁ ଦଣ୍ଡଧାରୀ। ମନେ ଯେ କରୁଥିଲା କୋପ, ଦେଖୁ ଆମ୍ଭର ସ୍ଥିରି ରୂପ। ଜଗନ୍ନାଥ ଦାସ କହୁଛନ୍ତି, କୁଆଡ଼େ ଗଲେ ରାଜା? ଏଇ ସମୟରେ ମୋତେ ତ ଦେଖିବା ଦରକାର ନା। ଦାସେ ବନ୍ଦିଶାଳରେ ଏହିଭଳି ଚିନ୍ତା କରୁଛନ୍ତି। ଯଦି ନ ଦେଖିବାର ହୋଇଥାନ୍ତା, ଠାକୁରେ ଏମିତି ବେଶ କାହିଁକି ଦେଇଥାନ୍ତେ? ରାଜା ପ୍ରତାପ ରୁଦ୍ରଦେବଙ୍କୁ ସେ ନିହାତି ଭାବରେ ଦେଖେଇବେ, କାରଣ ସେ ତ ମାୟାବୀ ଠାକୁର। ତାଙ୍କ ମାୟା ବଳରେ ସେ ରାଜାଙ୍କୁ ନିହାତି ଦେଖେଇଦେବେ। ପୁଣି ରାମଦାସ ଲେଖିଲେ, ଏମନ୍ତ ବୋଲି ମାୟା ନାରୀ ରାଜା ଦୂତଙ୍କୁ ସଙ୍ଗେ ଧରି ଚଳିଲେ ଅତ୍ୟନ୍ତ ହରସେ, ଭେଟିଲେ ଯାଇ ରାଜା ପାଶେ। ଦେଖି ନୃପତି ଆଚମ୍ବିତ, ବୋଇଲେ କି ବିପରୀତ। ଜଗନ୍ନାଥ ଦାସ କହୁଛନ୍ତି, ଆଉ ଅପେକ୍ଷା କରିବିନି। ରାଜାଙ୍କର ଦୂତ ଜଣେ ଜଗିଛନ୍ତି, ତାଙ୍କୁ କହିଲେ ଦ୍ୱାର ଖୋଲିବା ପାଇଁ। ଦୂତ ଜଣକ ଦ୍ୱାର ଖୋଲି ଦେଖେ ତ ଭାବିଲେ, କାଲି ବନ୍ଦୀ କଲୁ ପୁରୁଷକୁ, ଆଜି କ'ଣ ନାରୀ? ପୁଣି ଦୂତ ଭାବୁଛନ୍ତି କିଛି ଚମତ୍କାର ଅଛି, ବାସ୍ତବରେ ଇଏ ବ୍ରହ୍ମଚାରୀ, ଏମିତି କିଛି ଭାବୁଛନ୍ତି ଦୂତ। ଜଗନ୍ନାଥ ଦାସ କହୁଛନ୍ତି, ଚାଲ ତୁମ ରାଜାଙ୍କ ଦରବାରକୁ ଯିବା। ସଙ୍ଗେ ସଙ୍ଗେ ଯାଇ ରାଜାଙ୍କ ଦରବାରରେ ପହଞ୍ଚିଲେ। ରାଜା ଦେଖି ଆଚମ୍ବିତ ହୋଇଗଲେ। ଆରେ, ପୁରୁଷ ଅଙ୍ଗ କୁଆଡ଼େ ଗଲା? କ'ଣ ନାରୀର ଅଙ୍ଗ? ରାଜା କହୁଛନ୍ତି, ବାସ୍ତବରେ ୟାଙ୍କର ମହିମା ଅଛି। ଇଏ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ଆଙ୍କରି ମହିମା ବଳରେ ହିଁ ସବୁ ଘଟୁଛି। ପୁଣି ରାମଦାସ କ'ଣ ଲେଖିଛନ୍ତି ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।